ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆଲୋଚନା କରିବା ଓଡ଼ିଶାର ମୁଖ୍ୟ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ଗୁଡ଼ିକ ବିଷୟରେ। ଓଡ଼ିଶାରେ 2ଟି ଜାତୀୟ ଉଦ୍ୟାନ ଓ 19ଟି ଅଭୟାରଣ୍ୟ ଅଛି। ଶିମିଳିପାଳ ଜାତୀୟ ଉଦ୍ୟାନ, ଏହା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଏଠାରେ ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର, ହାତୀ, ଗୟଳ, ସମ୍ବର, ହରିଣ, ମୟୂର, ଭାଲୁ, ସାପ ଅଛନ୍ତି। ପରବର୍ତ୍ତୀ ଭିତରକନିକା ଜାତୀୟ ଉଦ୍ୟାନ, ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏଠାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ରହିଛି। ପରବର୍ତ୍ତୀ ଅଭୟାରଣ୍ୟ ଗୁଡ଼ିକ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଟିକରପଡ଼ା ବା ସାତକୋଶିଆ, ଏହା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଥଣ୍ଟିଆ କୁମ୍ଭୀର ପ୍ରଜନନ ଓ ସଂରକ୍ଷଣ କେନ୍ଦ୍ର ରହିଛି। ପରବର୍ତ୍ତୀ ଭିତରକନିକା, ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏଠାରେ ସାପ, ହରିଣ, ସମ୍ବର ରହିଛି। ପରବର୍ତ୍ତୀ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ, ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ଏଠାରେ ସାମୁଦ୍ରିକ କଇଁଚ ରହିଛି। ପରବର୍ତ୍ତୀ ଚନ୍ଦକା ଅଭୟାରଣ୍ୟ, ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଠାରେ ହସ୍ତୀ ପ୍ରକଳ୍ପ ରହିଛି। ପରବର୍ତ୍ତୀ ନନ୍ଦନକାନନ, ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଠାରେ ସିଂହ ସଫାରି, ଧଳା ବାଘ ସଫାରି, ବିଭିନ୍ନ ପ୍ରକାରର ପକ୍ଷୀ, ସାପ ଓ ମାଙ୍କଡ଼ ରହିଛି। ପରବର୍ତ୍ତୀ ଚିଲିକା ନଳବଣ ଦ୍ୱୀପ ସାତପଡ଼ା, ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏଠାରେ ବିଦେଶାଗତ ପକ୍ଷୀ ରହିଥାନ୍ତି। ପରବର୍ତ୍ତୀ ସୁନାବେଡ଼ା ଅଭୟାରଣ୍ୟ, ଏହା ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ଏଠାରେ ବାଘ, ଗୟଳ, ସମ୍ବର, ହରିଣ, ମୟୂର ରହିଥାନ୍ତି। ପରବର୍ତ୍ତୀ ବାଇଶପଲ୍ଲୀ ଅଭୟାରଣ୍ୟ, ଏହା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଏଠାରେ ବାଘ, କୁମ୍ଭୀର, ଭାଲୁ, ହାତୀ, ଗୟଳ, ସମ୍ବର, ହରିଣ ରହିଥାନ୍ତି। ପରବର୍ତ୍ତୀ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ, ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏଠାରେ ହରିଣ, କୃଷ୍ଣସାର ରହିଥାନ୍ତି। ପରବର୍ତ୍ତୀ ଶିମିଳିପାଳ ଅଭୟାରଣ୍ୟ, ଏହା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ବାଘ, ହାତୀ, ଗୟଳ, ସମ୍ବର, ହରିଣ, ମୟୂର, ଭାଲୁ, ସାପ ରହିଛନ୍ତି। ପରବର୍ତ୍ତୀ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ, ଏହା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଏଠାରେ ଚିତାବାଘ, ହେଟାବାଘ, ଭାଲୁ ରହିଥାନ୍ତି। ପରବର୍ତ୍ତୀ ଲାଖରିଭାଲେ ଅଭୟାରଣ୍ୟ, ଏହା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏଠାରେ ହାତୀ ଅଛନ୍ତି। ପରବର୍ତ୍ତୀ କୁଲଡିହା ଅଭୟାରଣ୍ୟ, ଏହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଏଠାରେ ହାତୀ, ବାଘ, ଚିତାବାଘ ରହିଥାନ୍ତି। ପରବର୍ତ୍ତୀ କୋଟଗଡ଼ ଅଭୟାରଣ୍ୟ, ଏହା କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ଏଠାରେ ହାତୀ, ସମ୍ବର, ହରିଣ ରହିଛନ୍ତି। ପରବର୍ତ୍ତୀ ଖୋଳାସତୀ ଅଭୟାରଣ୍ୟ, ଏହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ ହାତୀ ରହିଛନ୍ତି। ପରବର୍ତ୍ତୀ କଲରାପତ ଅଭୟାରଣ୍ୟ, ଏହା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏଠାରେ ବାଘ, ଚିତାବାଘ, ସମ୍ବର ରହିଛନ୍ତି। ପରବର୍ତ୍ତୀ ହଡ଼ଗଡ଼ ଅଭୟାରଣ୍ୟ, ଏହା କେଉଁଝର ଜିଲ୍ଲାରେ ଅବସ୍ଥିତ। ଏଠାରେ ଚିତାବାଘ, ବାଘ ରହିଛନ୍ତି। ପରବର୍ତ୍ତୀ ଦେବ୍ରିଗଡ଼ ଅଭୟାରଣ୍ୟ, ଏହା ବରଗଡ଼ ଜିଲ୍ଲାରେ ଅବସ୍ଥିତ। ଏଠାରେ ପକ୍ଷୀ, ସରୀସୃପ ରହିଛନ୍ତି। ପରବର୍ତ୍ତୀ ଉଷାକୋଠି ଅଭୟାରଣ୍ୟ, ଏହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏଠାରେ ବାଘ ଓ ହାତୀ ରହିଛନ୍ତି। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।